ବିଇଡ଼ିରେ ନାମ ଲେଖାଇ ଦେବାକୁ କହି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ନାଗରାଜ ଗ୍ରାମର ସାମନ୍ତ କୁମାର ଭୋଇ 228 ଜଣ ଛାତ୍ରଛାତ୍ରୀଙ୍କ ଠାରୁ ଜଣ ପିଛା 35,000 ଟଙ୍କା ହିସାବରେ 1 କୋଟି ଟଙ୍କାର ଠକାଇ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଓ ଆନ୍ଧ୍ର ୟୁନିଭର୍ସିଟିର ଅଧିକାରୀ ଭାବେ ନିଜର ପରିଚୟ ଦେଇ ବିଇଡ଼ିରେ ନାମ ଲେଖା ହେବ ବୋଲି ଛାତ୍ରଛାତ୍ରୀମାନଙ୍କର ଅରିଜିନାଲ ସାର୍ଟିଫିକେଟ୍, ମାଇଗ୍ରେସନ ସାର୍ଟିଫିକେଟ୍ ଓ ଜଣ ପିଛା 35,000 ଟଙ୍କା ନେଇଥିଲେ। ଉକ୍ତ ଛାତ୍ରଛାତ୍ରୀମାନେ ଗତ 18 ତାରିଖ ଦିନ ବରଗଡ଼ ଟାଉନ୍ ଥାନାକୁ ଯାଇ ଲିଖିତ ଅଭିଯୋଗ କରି ଏଫ୍ଆଇଆର୍ ଦର୍ଜ କରିଥିଲେ। ବରଗଡ଼ ଆଇଆଇସି ଉକ୍ତ ଗ୍ରାମକୁ ଯାଇ ସାମନ୍ତର ଘରୁ 51 ଜଣ ଛାତ୍ରୀଙ୍କ ଅରିଜିନାଲ ସାର୍ଟିଫିକେଟ୍ ଜବତ କରି ଆଣିଛନ୍ତି, ହେଲେ ଉକ୍ତ ବ୍ୟକ୍ତି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏଫ୍ଆଇଆର୍ ଦେବାର 21 ଦିନ ହୋଇଯାଇଥିଲେ ମଧ୍ୟ ବାକି ଥିବା ଛାତ୍ରଛାତ୍ରୀମାନଙ୍କର ସାର୍ଟିଫିକେଟ୍ ମିଳିନାହିଁ କି ଟଙ୍କା ମଧ୍ୟ ପାଇପାରିବେ କି ନାହିଁ ଅନିଶ୍ଚିତ ଭିତରେ ଆଜି ବରଗଡ଼ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଏସ୍ପିଙ୍କଠାରେ ଫେରାର ଦେଇଥିଲେ। ବରଗଡ଼ ଏସ୍ପି ଆସନ୍ତା 5 ଦିନ ମଧ୍ୟରେ ଆସାମୀକୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଠାରେ ଉଲ୍ଲେଖ ଯେ 228 ଜଣ ଛାତ୍ରଛାତ୍ରୀଙ୍କ 1 ବର୍ଷ ଲେଖାଏଁ କ୍ଷତି ସାଙ୍ଗକୁ ଆର୍ଥିକ ଓ ମାନସିକ କ୍ଷତିର ଭରଣ ଏବଂ ବର୍ତ୍ତମାନ ଆଡମିସନ୍ ଫିସ୍ ବୃଦ୍ଧି ହୋଇଥିବାରୁ ତାର ମଧ୍ୟ କ୍ଷତିପୂରଣ କରିବାକୁ ଦାବି କରିଛନ୍ତି। ମୁଁ ସରୋଜ କୁମାର ପୂଜାରୀ, ସମ୍ବଲପୁର ଡିଷ୍ଟ୍ରିକ୍ଟର। ତ ଆଜି ଆମେ କମ୍ସେ କମ୍ 50-60 ଲୋକ ଖଣ୍ଡେ ଛାତ୍ରଛାତ୍ରୀ ଆଜି ଏସ୍ପି ସାର୍କ ନେଇକି ଆସିଥିଲୁ। ତ ମ୍ୟାଟର୍ଟା ଏଇଟା ହେଉଛି ଯେ ବଲାଙ୍ଗୀର ଜିଲ୍ଲାର ଯେନ୍ ଆଗଲପୁର ବ୍ଲକ୍ ଅଛେ ସେଥିରେ ନଗରାଜ ଭିଲେଜ୍ର ଶ୍ୟାମନ୍ତ କୁମାର ଭୋଇ ଯେନ୍କି ଏମ୍ସିସି ଏକାଡେମୀ ଚଲାସି, ସେ ଆମମାନଙ୍କର 228 ପାଖାପାଖି 228 ପିଲାଙ୍କନୁ 35,000 ଲେଖାଏଁ ଟଙ୍କାଏ ନେଇକରି ଫେରାର ଅଛେ। ସେ ଆମକୁ କହିଥିଲା ଯେ ଆମର ତାମାନେ ବିଇଡ଼ି ଆଡ଼ମିସନ୍ କରେଇଦେବା ବୋଲିକରି। ତ ସେ ତାମାନେ ଆନ୍ଧ୍ର ଆଉ ନାଗାର୍ଜୁନରେ କରାବାର ଥିଲା, ବେଲେ ସେ ସବୁ ତାମାନେ ହେଇଯାଇଛେ ବୋଲିଥିଲା। ଆଉ ତାର 16 ତାରିଖ ଆମକୁ ରେଲୱେ ଷ୍ଟେସନ୍କେ ବି ଡାକିଥିଲା, ଆମେ ଯାଇଥିଲୁ ଆଉ ସେନୁ ତାମାନେ ଶ୍ୟାମନ୍ତ ଭୋଇ ଫେରାର ଥିଲା। ବେଲେ ସେନୁ ଆମେ ଜାଣିଲୁ ଆଇଲୁ, ତାପରେ ରେଲୱେ ଷ୍ଟେସନ୍ରୁ ବହୁତ ଲୋକ ପୁରା ହତାଶ ହେଇକରି ଫେରିଲେ ଆଉ 18 ତାରିଖ ଥାନାରେ ରିପୋର୍ଟ ଦିଆହେଇଛି। ରିପୋର୍ଟ ଦିଆହେଲା ଏଇଟା ବରଗଡ଼ ପୋଲିସ ଥାନାରେ ରିପୋର୍ଟ ଦିଆହେଲା 18 ତାରିଖ ଟାଉନ୍ ଥାନାରେ। ତ ସେନୁ ରିପୋର୍ଟକେ ଆକ୍ସେପ୍ଟ କଲେ, ତାପରେ ତାର ଯେନ୍ CLC ଆମେ ସାର୍କୁ କହିଲୁ ଯେ CLC ମାଇଗ୍ରେସନ୍ ତାର ମାନେ ଆମର ଯେନ୍ ଅଛେ ଆମର ନେକ୍ସଟ ସେସନ୍ରେ ଆଡ଼ମିସନ୍ କରବାର୍ ଲାଗି CLC ମାଇଗ୍ରେସନ୍ ବି ନେଇଯାଇଥିଲା ଅରିଜିନାଲଟା, ଆଉ 35,000 ଲେଖା ନେଇଯାଇଥିଲା। ବେଲେ ସାର୍ ଆମର କଥା ବୁଝିଲେ ଆଉ ତାର ଘରକେ ଯାଇକରି 23 କି 25 ତାରିଖରେ 25 ତାରିଖରେ ଯେନ୍ ଗ୍ୟାଦରିଂ ହେଲୁ ଫେର ଏସ୍ପି ଅଫିସ୍ରୁ, ଆମେ ସାର୍କୁ କହିଯାଇଥିଲୁ ଯେ ସେ CLC ମାଇଗ୍ରେସନ୍ ତାର ଘରୁ ସେ ରେଡ଼୍ କରାହେଲା, ସେଇଟା ପାଖାପାଖି 51 ଲୋକର ମିଳିଗଲା, କିନ୍ତୁ ବାକି ଲୋକର CLC ମାଇଗ୍ରେସନ୍ ମିଳି ନପାରେ କି କାହାରିର ପଇସା ମିଳି ନପାରେ। ଆମେ ଯେହେତୁ ମିଡ଼ିଲ କ୍ଲାସ୍ ଫ୍ୟାମିଲିର ଆଉଁ, ଆମେ ନେକ୍ସଟ ସେସନ୍ରେ ଆଡ଼ମିସନ୍ କରବାର୍ ଲାଗି ଆମକୁ ପଇସା ବି ଦରକାର ପଡ଼ୁଛେ CLC ମାଇଗ୍ରେସନ୍ ସାଙ୍ଗେ, ତ ସେ ପଇସା ବି ଆମର ଲାଗି ଜରୁରୀ ହେ। ବେଲେ ସେ ପଇସାଟା କେନ୍ତିକିରି ଅନା ହେବା, କାଣା ହେବା, ତାକେ ଧରା ହେବା, ଏତିକି ଦିନ ତ 21 ଦିନ ହେଇଗଲାନ କେସ୍ଟା ତାର ମାନେ, ତ ଏତିକି ତାମାନେ କାର୍ଯ୍ୟାନୁଷ୍ଠାନ ନିଆ ହେଇଛେ। ତ ତାର ଆଗାଡ଼ିକି କେନ୍ତାକରି ଆମେ ସେତାନୁ ଆଣିପାରମୁ, ସେ ଜିନିଷଟା ପାଇପାରମୁ, ସେଥିରେ ଉପରେ ଆମେ ଏସ୍ପି ସାର୍ ସାଙ୍ଗେ କଥା ଲାଗି ଯାଇଥିଲୁ। ସେମାନେ ଆକ୍ଚୁଆଲି ଯେଉଁ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି ସେମାନଙ୍କର 228 ବୋଲି ଗୋଟେ ଗ୍ରୁପରେ ଆସିଛନ୍ତି, ସେ 228% ସେମାନେ କହୁଛନ୍ତି ଆମେ ଠକାମିର ଶିକାର ହେଇଛୁ ଆଉ ଆମେ ଜଣକା 35,000 ଟଙ୍କା ଲେଖା ଦେଇଥିଲୁ। ଆନ୍ଧ୍ର ଆଉ ଗୋଟେ ନାଗାର୍ଜୁନ ୟୁନିଭର୍ସିଟି ଅଛି ବିଶାଖାପାଟନାରେ, ସେଠି ଆମେ 35,000 ଟଙ୍କା ଲେଖା ଦେଇଥିଲୁ ଆମେ ଆଡ଼ମିସନ୍ କରିବା ପାଇଁ। ସେ ଯେଉଁ ଠକଟା ନେଇଛି ପଇସା ଆଡ଼ମିସନ୍ 2022 ଆଉ 2024 ସେସନ୍ ପାଇଁ ଆମଠୁ ପଇସା ନେଇଥିଲା, କିନ୍ତୁ ସେ 2022-24 ନକରି 2023-25 କରିବେ ବୋଲି କହୁଛି। ଆଉ ସିଏ ଯେଉଁ ୟୁନିଭର୍ସିଟି କରୁଛି ତାର ଜେନୁଇନ୍ ଯେଉଁ ସାର୍ଟିଫିକେଟ୍ ସେମାନେ କରୁଛନ୍ତି ସେଇଟା ଆମେ ଟିକେ ବର୍ତ୍ତମାନ ନେଇ କରୁଛୁ। ଆଉ କେସ୍ ହେଲା ପରେ ସେ ଲୋକଟା ଆବସେଣ୍ଟ କରିଛି, ଯାହା ନାଁରେ ସେମାନେ ରିପୋର୍ଟ କରିଛନ୍ତି ବଲାଙ୍ଗୀରର, ସେ ଆବସେଣ୍ଟ କରିଛି। ଆମର 3ଟା ଟିମ୍ ଅଲରେଡ଼ି ଯାଇଛି ବାହାରକୁ ଯାଇଛି, ବର୍ତ୍ତମାନ ବି ଫେରି ନାହାନ୍ତି। ଆମେ ଯେତେ ସେ ଭାବୁଛୁ ତାଙ୍କୁ ଧରିଦେବୁ, ତାପରେ ଆମେ ସତ୍ୟସତ୍ୟ ପାଇବୁ ଆକ୍ଚୁଆଲି ଆର ଜେନୁଇନ୍ନେସ୍ କ'ଣ ଅଛି। ଆଗରୁ ସେ ବହୁତ ଷ୍ଟୁଡେଣ୍ଟକୁ ସାର୍ଟିଫିକେଟ୍ ଦେଇଛି, ଜେନୁଇନ୍ ସାର୍ଟିଫିକେଟ୍ ଦେଇଛି ବୋଲି କହୁଛନ୍ତି ସେଇଟା ଆମେ ବର୍ତ୍ତମାନ ଭେରିଫାଇ କରୁଛନ୍ତି, ଯାହାକୁ ଦେଇଛି ସାର୍ଟିଫିକେଟ୍ ଦେଇଛନ୍ତି ସେଟା କେତେ ଦୂର ଜେନୁଇନ୍, ଆମେ ଆକ୍ଚୁଆଲି କମ୍ୟୁନିକେସନ୍ କରୁଛୁ ସେମାନଙ୍କ ସାଙ୍ଗରେ, କରେସ୍ପଣ୍ଡେନ୍ସ କରୁଛୁ ଆନ୍ଧ୍ର ସହିତ, ସେଥିରୁ ଜାଣିବା ଆକ୍ଚୁଆଲି ଜେନୁଇନ୍ କି ଆକ୍ଚୁଆଲି ଫେକ୍ ସାର୍ଟିଫିକେଟ୍ ପିଲାଙ୍କୁ ଦେଇଛି ସେଟା ବି ଦେଖାହଉଛୁ। ଯେହେତୁ 1 ବର୍ଷ ଲସ୍ କରିସାରିଲେଣି ଷ୍ଟୁଡେଣ୍ଟ ମାନେ, ତ ଏମାନେ ଚାହୁଁଛନ୍ତି ଯେମିତି ଅତି ଶୀଘ୍ର ଯାହାର ତଦାରଖ ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।
आज पूरा देसी माछ आनी चिकेन कसा पाई मु भी खाली लेग पीस आनी बोहूर आज बर बजीबो पियाज काटिबो रसुण छड़ेबो अदा छेचिबो नख खाली रहिले हेला आज समस्त अंगुड़ी चटी खाइबे बिना पियाज अदा रसुण मसाला रे जहा तो लागिबो खाओ खाओ अरे वाह सुगंध जमिति स्वाद भी सेमिति बढ़िया लागुची एथिरे प्यूरो पियाज अदा रसुण सब मसाला पड़ीछि जेउतिरे कोनोसी प्रिजर्वेटिव्स नाही प्यूरो मसाला टेस्ट प्योर।